ଆମେ ଆଜି ଆସି ଭେଟିଛୁ ରାମକୃଷ୍ଣପୁରରେ ପୀତାମ୍ବର ଦାସ, ଯିଏକି ତାଙ୍କର ସଂଘର୍ଷମୟ ଜୀବନ ଏବଂ ଏ ପଞ୍ଚାୟତ ପାଇଁ ତାଙ୍କର ଗୋଟେ ଆଦର୍ଶ କହିଲେ ଭୁଲ ହେବ ନାହିଁ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନର ଅନୁଭୂତିରୁ ପଦେ। ଆଜ୍ଞା, ଆପଣ ପରିଚୟ ଦେଇ ଟିକେ ସଂକ୍ଷେପ କୁହନ୍ତୁ। ଜୟ ଜଗନ୍ନାଥ। ମୁଁ ଶ୍ରୀ ପୀତାମ୍ବର ଦାସ, ବନ୍ତ ବ୍ଲକ, ରାମକୃଷ୍ଣପୁର ପଞ୍ଚାୟତ, ଭୋଗପୁର ଗ୍ରାମ। ଆପଣଙ୍କ ବାଲ୍ୟ ଜୀବନରୁ ସଂଘର୍ଷମୟ ଆଜି ପର୍ଯ୍ୟନ୍ତ ଆପଣ, ଆମେ ଦେଖୁଛୁ ଆପଣ ସଂଘର୍ଷମୟ ଜୀବନ ଅତିବାହିତ କରୁଛନ୍ତି ଏବଂ ତାରି ଉପରେ ଟିକେ କୁହନ୍ତୁ। ବାଲ୍ୟ ଜୀବନ 9 ବର୍ଷ ବେଳେ ମୋ ମା ଚାଲିଗଲେ। ଖୁବ୍ ଶୀଘ୍ର ମୁଁ ଛୋଟିଆ ଚାକିରିଟେ 4 ଟଙ୍କା ମଜୁରୀର ପାଇଥିଲି। ରିଟାୟାର୍ଡ଼ କଲେଣି, ଅବସର ନେଲେଣି ଆପଣ? 20ରେ ରିଟାୟାର କଲି। 20ରେ ରିଟାୟାର କଲି। ଆପଣ ତ ପେନସନ୍ ଚାକିରି କରିଥିଲେ, ଏବେ କେମିତି ଚଳୁଛନ୍ତି? ସରକାରଙ୍କ ତରଫରୁ ପେନସନ୍ ଫେନସନ୍ କିଛି ମିଳୁନି। କ'ଣ ମିଳିନି? ନାଇଁ, ପେନସନ୍ କିଛି ମିଳୁନି। କାହିଁକି? ସରକାରଙ୍କର ତ ସବୁ ବହୁବିଧ ପେନସନ୍ର ବ୍ୟବସ୍ଥା ଥିଲାବେଳେ ଆପଣ କ'ଣ ପାଇଁ ମିଳୁନି? ବିଲକୁଲ ଟଙ୍କାଟିଏ ବି ପେନସନ୍ ମିଳୁନି। ଆପଣ ପେନସନ୍ ପାଉନାହାନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି ବିନା ପେନସନ୍ରେ? ମହାପ୍ରଭୁ ଜଗନ୍ନାଥଙ୍କୁ ଭରସା କରିକି ଚଳୁଛି। ଛୋଟିଆ ଦୋକାନଟିଏ କରିଛି। ସେ ଦୋକାନ ଯାହା ହେଲା, ସେଇ ହିସାବରେ ଯାହା ଯେମିତି ହେଲେ ଚଳୁଛି ଆଉ। ମୋର ଆଉ କେହି ନାହାନ୍ତି, ମହାପ୍ରଭୁ ଜଗନ୍ନାଥ ବି ଭରସା। ପାଞ୍ଚଟି ଝିଅ ବାହାଘର କରିଦେଇଛି। ଯେତେବେଳେ ଅତି ମାନେ ମୁଣ୍ଡଟା ବିକୃତ ହେଇଯାଏ, ଯେତେବେଳେ ଚିନ୍ତାରେ ଯେତେବେଳେ ହେଇଯାଏ, ଭାରାକ୍ରାନ୍ତ ହେଇଯାଆନ୍ତି, ଆଜ୍ଞା। ମୁଁ ଦୌଡ଼ିଯାଏ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ପାଖକୁ ନୀଳଚକ୍ରକୁ ଚାହିଁକି ମୁଁ ଜଗନ୍ନାଥଙ୍କ ସ୍ତୁତି କରେ। ସେତିକିରେ ବି ସାକ୍ଷାତକାର ବି ଜଗନ୍ନାଥ ଟିଭି କି ଜୟ ଜଗନ୍ନାଥ ଟିଭି ସାକ୍ଷାତକାର ପ୍ରତ୍ୟେକ ମାସ ଦିଏ। ପ୍ରତ୍ୟେକ ମାସ ମୁଁ ନିୟମିତ ଆଜ୍ଞା, ମହାପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ମାସ। ଆମେ ତ ଦେଖୁଛୁ ଆପଣ ଯାହା ହଉ ସବୁ ସୌଭାଗ୍ୟବାନ ପୁରୁଷ, ଆପଣ ସବୁଗୁଡ଼ିକ ଯାଇକି ଯୋଗଦାନ କରିପାରୁଛନ୍ତି। 1 ତାରିଖର ଘଟଣା। ଇଚ୍ଛା ହେଲା, ମୋ ସ୍ତ୍ରୀ କେବେ ମନା କରେନି। ମୋ ପାଖରେ 200 ଟଙ୍କା ଥାଏ, 200 250 ଟଙ୍କା ଥାଏ। କହିଲେ, ତୁମେ ଯାଇକି ଆସିବ କେମିତି? ସେ କୋଉ ତାର 500 ଟଙ୍କା ଆଣିକି ଧରେଇଦେଲା। ତାପରେ ମୁଁ ଘରୁ ବାହାରି ଯାଇଛି, ଜଣେ 200 ଟଙ୍କା ଆଣିଦେଲା। ଏଇ ଜଗନ୍ନାଥଙ୍କ ପାଖକୁ ଯାଉଛି, ହୁଣ୍ଡରେ କିଛି ପକେଇଦେବୁ ମୋତେ କିଛି ତେଣୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଆତ୍ମବିଶ୍ୱାସ ରହିଛି ଏବଂ ଅଛି। ମୁଁ ଘରୁ ବାହାରି ଆପଣ ଯାହା କିଛି କରୁଛନ୍ତି, ବର୍ତ୍ତମାନ ଜୀବିକା ନିର୍ବାହ କରୁଛନ୍ତି, ସେ ଜଗନ୍ନାଥଙ୍କୁ ଭରସା କରିକି ହିଁ ଆପଣ ସବୁ କରୁଛନ୍ତି। ଭରସା କରି, ମହାପ୍ରଭୁ ସବୁ ହିଁ ତୁମର ଯାହା। ଆଚ୍ଛା ଆଚ୍ଛା ନୀଳାଦ୍ରौ ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜନ ଭଦ୍ରାୟ ଆପଣ ଆମ ଅନୁଷ୍ଠାନକୁ ଆସି ସାକ୍ଷାତକାର ଦେଇଥିବାରୁ ଆମେ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।